କାହାଣୀ ଉପରବାଲା। ଶେଷ ଟ୍ରେନ୍ର ଶେଷ ଯାତ୍ରୀ ସେମାନେ। ଭାଗ୍ୟ ଭଲ ପଳେଇ ଆସିଛନ୍ତି, ନାଇଁ ତ ପିଲା ସଂସାର ଧରି ଅଖିଆ ପିଆ ଭୋକ ଉପାସରେ ମରିଥାନ୍ତେ। ଦିନ 2:30ରୁ ଓହ୍ଲେଇଲା ଟ୍ରେନ୍ରୁ। ଭାବିଥିଲେ 2ଟା ଟେମ୍ପୋ କରି 2 ପରିବାର ଘଣ୍ଟା 2ଟାରେ ପହଞ୍ଚିଯିବେ ଗାଁରେ। ସହରଟା ସୁନସାନ୍, ମାଛି ମରିଯାଉଛି। ଚା ପାଣି ଟିକିଏ ମିଳିବା ସ୍ୱପ୍ନ। ଟେମ୍ପୋ ଆଶା ଛାଡ଼ି ଚାଲିଛନ୍ତି ଗାଁ ମୁହାଁ। 15 ମାଇଲ ରାସ୍ତା ଲାଗୁଛି 1500 ମାଇଲ। ଯେତେ ଚାଲିଲେ ରାସ୍ତା ସରିବାକୁ ନାହିଁ। ପିଲାମାନେ ପାଣି ନ ପାଇ ଗଛ ପରି ଝାଉଁଳି ପଡ଼ିଲେଣି। ପାଦ ଉଠଉ ନାହାନ୍ତି ଆଗକୁ। ବେଳବୁଡ଼କୁ ପହଞ୍ଚିଲେ ଗାଁରେ। ପୁଳେ ଜୀବନ ପଶିଲା। ଛାତି ଦମ୍ଭ ହେଲା। ସମସ୍ତଙ୍କ ମନରେ ଫୁଟି ଉଠିଲା ସଜ ଫୁଲ। ଆଉ ଡର ନାହିଁ। ଆପଣା ମାଟିରେ ଡର କ'ଣ? ଗାଁ ମୁଣ୍ଡରେ ବାଉଁଶ ବାନ୍ଧି ଅଟକ। ଟୋକା କେଇଟା ବାହାରକୁ ଆସି କହିଲେ, ବାହାରୁ ଆସିଥିବା ଲୋକ ଗାଁକୁ ମନା। ତମେ ସୁରଟରୁ ଆସିଛ, ପରୀକ୍ଷା କର, ତାପରେ ଯାଇ ଯିବ। ଏମାନେ କହିଲେ, ଦେଖ ଭାଇ, 4 ଦିନ ହେବ ବାହାରିଛୁ। ଷ୍ଟେସନରୁ ଚାଲି ଚାଲି ଆସୁଛୁ। ଥକା ପାଦକୁ ଭୋକ ପେଟ। କାହିଁ ହଇରାଣ କରୁଛ ଆମକୁ? ବିଲକୁଲ ନୁହଁ। ଆଜି ରାତିଟା ତମେ ସ୍କୁଲରେ ରୁହ। ଖାଇବାକୁ ମିଳିବ, କାଲିକି ବ୍ୟବସ୍ଥା ହେବ ଯାଞ୍ଚର, ତାପରେ ଯାଇ ତମେ ଗାଁ ଭିତରକୁ ପଶିବ। ସ୍କୁଲରେ ଛାଡ଼ି ଦେଇ ସଞ୍ଜବେଳୁ ଗଲେଣି ଟୋକା ଦଳ। ଆସି ହେବ ରାତି 10। ଭୋକ ଆଉ କ୍ଳାନ୍ତିରେ ଶୋଇଗଲେଣି ପିଲାମାନେ। ଖାଲି ବଡ଼ମାନେ ଅନେଇଛନ୍ତି ବସି, କେତେବେଳେ ଆସିବ ଖାଇବାର। 12 ବାଜିଲା। ଖାଲି ଘଡ଼ିରେ ନୁହଁ, ପେଟରେ ମନରେ ବି। ଏବେ ସନ୍ଦେହ, ନିଜ ମାଟିରେ ପହଞ୍ଚି ବି ସେମାନେ ବଞ୍ଚି ପାରିବେ ତ? କାଲି ସକାଳେ କାହାରି ବି ଜୀବନ ନଥିବ। ହାୟ କରୋନା, କି ପାପ କରିଥିଲୁ ଆମେ? ଗରିବ ଗୁରୁବା ଉପରେ କାହିଁକି ଦାଉ ସାଧୁଛୁ? ରାତି ଅଧରୁ ଅଧିକ ହେବ। ସୁନସାନ୍ ପରିବେଶ। କୁକୁରଙ୍କ ଭୁକିବା ଶବ୍ଦ ଶୁଭୁଛି ଗାଁରୁ। ସେମାନେ ଆଉ ବସି ପାରିଲେନି। ଗଡ଼ି ପଡ଼ିଲେ ବିଛଣାରେ। ଭାବିଥିଲେ ଆଖି ବୁଜି ଶୋଇଯିବେ। ଆଉ ଦେଖି ହେଉନି ପିଲାଙ୍କ ଦୁଃଖ। ସହି ହେଉନି ପେଟର ଭୋକ। କେମିତି ପାହିବ ରାତି? ହେ ଭଗବାନ, ଏ ଘନ କାଳରେ ତମେ ହିଁ ସାହା। ଏତିକି ବେଳକୁ କବାଟରେ ଧୀରେ ଧୀରେ ଠକ୍ ଠକ୍ ଶବ୍ଦ ଶୁଭିଲା। ଡରିଗଲେ ସମସ୍ତେ। ଏତେ ରାତିରେ କିଏ? ଶବ୍ଦ ହେଇ ଚାଲିଛି ଅବିରାମ। ସେମାନେ ଯାଇ କବାଟ ଖୋଲିଲେ। ଦେଖନ୍ତି ତ, ଥୁରୁ ଥୁରୁ ଥରୁଥିବା ବୁଢ଼ା ଜଣେ ଖାଦ୍ୟ ପୁଟୁଳି ଧରି ଛିଡ଼ା ଥିଲା। ମଉସା, ତମେ ଏତେ ରାତିରେ? ଗାଁ ବାବୁମାନେ କୁଆଡ଼େ ଗଲେ? ସେମାନେ ନିଜେ କହିଥିଲେ ପା ସବୁ ବ୍ୟବସ୍ଥା ନିଜେ କରିବେ। ତା ଛଡ଼ା ଏ ନିଆଁ ନଗା ରୋଗଟା ପରା ବୁଢ଼ା ଲୋକଙ୍କୁ ବେଶୀ ମାଡ଼ୁଛି। ସେମାନେ କୁହାଳିଆ ବାବୁ, କହନ୍ତି ବେଶୀ, କରନ୍ତି କମ୍। ମୁଁ ଶୁଣିଲି ତମେ ସବୁ ଆସିଛ। ରହିପାରିଲିନି। ସବୁ ଶୋଇଗଲା ପରେ ଭାତ ଡାଲମା ଟିକେ ରାନ୍ଧି ଆଣିଛି, ବେଗେ ଖାଇନିଅ। ରାତି ବେଶୀ ହେବଣି। ହଉ ମଉସା କହି ପିଲାଙ୍କୁ ଉଠାଇ ଗୁଣ୍ଡା ଗୁଣ୍ଡା ଭାତ ମୁଠାକୁ ପାଟିରେ ପୂରେଇ ଚଟାପଟ ସଫା କରିଦେଲେ ସବୁ ଖାଦ୍ୟ। ବୁଢ଼ା ଆତ୍ମସନ୍ତୋଷରେ ପାକୁଆ ପାଟିରେ ଚେନାଏ ହସ ଖେଳେଇ ଚାଲିଗଲା। କାହାରିକୁ ନିଦ ନାହିଁ। ଏ ବୁଢ଼ା କିଏ? ଆଗରୁ ତ ଏ ବୁଢ଼ାକୁ ଆମେ ଦେଖିନୁ। ଯଦି ବା ପାଖ ଗାଁର ହେଇଥିବ, ଆମେ ଆସିଛେ ବୋଲି ଜାଣିଲା କେମିତି? କାଳେ କିଏ ଜାଣିଥିବ ଭାବି ଜଣେ ପଚାରିଦେଲା, ଏ ବୁଢ଼ା ମଉସା ଜଣକ କିଏ? ମୁଁ ତ ଆଗରୁ କେବେ ଦେଖିନି। ଭୋକିଲା ପେଟ କଥା ଜାଣିଲା କିପରି? ତା ଛଡ଼ା ଭୋକ ବିକଳରେ ଆମେ ତ ଖାଇ ଚାଲିଲେ, ହେଲେ ତା ପରିଚୟ ତ ପଚାରି ପାରିଲେନି। ସମସ୍ତେ କହିଲେ, ଆମେ ବି ତ ସେଇ କଥା ହିଁ ଶୋଇକି ଭାବୁଥିଲୁ। ଇଏ କିଏ?
ଆମର ଉଦର କଥା ବୁଝିଲା କେମିତି? ସଭିଏଁ ଚିନ୍ତାରେ ଘାଣ୍ଟି ହେଉଥିଲା ବେଳେ ଏମାନଙ୍କ ଭିତରୁ ଛୋଟ ପିଲାଟେ ଡେଇଁ ଡେଇଁ କହି ଉଠିଲା, ଏ କେହି ନୁହେଁ, ଉପରବାଲା।